ଦିନଟିଏ କିନ୍ତୁ ଶ୍ରମିକମାନେ ଆଜି ବି କୋଉଠି ନା କୋଉଠି ପଛ ବ୍ୟାକଫୁଟରେ ଅଛନ୍ତି, ବିଭିନ୍ନ ଯୋଜନାରୁ ବଞ୍ଚିତ। ଗୋଟେ ଆପଣ ବି କହିଲେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି, ତା ଦ୍ୱାରା ସାରା ଭାରତବର୍ଷରେ ଶ୍ରମିକମାନେ ଜର୍ଜରିତ। 44ଟି ରକ୍ଷା କବଚ ଆଇନକୁ ବର୍ତ୍ତମାନ ଭାଙ୍ଗିକି ମୋଡ଼ି ମକଚିକିନା ତାକୁ 4ଟିରେ ପରିଣତ କରିଛନ୍ତି। ତା ଦେହରେ ମଧ୍ୟ ଯେଉଁ ପ୍ରକାର ଚଞ୍ଚକତା କରାଯାଉଛି, ତା ଦେହରେ 8 ଘଣ୍ଟା ବଦଳରେ ଅଘୋଷିତ ଭାବରେ 12 ଘଣ୍ଟା ଖଟେଇବାର ବ୍ୟବସ୍ଥା କରୁଛନ୍ତି। ଇଏ ପୁଞ୍ଜିବାଦୀ ଅର୍ଥନୀତିର ଇଏ ହେଲା ଗୋଟିଏ ମାନେ ଫଲ୍ ଆଉଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ତାହା ଅନନ୍ୟ ଏବଂ ଅଭାବନୀୟ ପରିସ୍ଥିତିରେ ମଧ୍ୟ ଗୋଟିଏ ଗରିବ ଲୋକ ଆହା ପଦେ ଶୁଣୁଛି ଆମ ସରକାରଙ୍କ ଠାରୁ। 13 ପ୍ରକାରର ସୁବିଧା ତାଙ୍କୁ ଦିଆଯାଉଛି। ଏଇ ଯେଉଁ ସୁବିଧା ଏବଂ ରକ୍ଷା କବଚ କରିଛନ୍ତି ନବୀନ ବାବୁ ଏବଂ ତାକୁ ଚରିତାର୍ଥ କରିବା ପାଇଁ ଆଜି ମଇ ଦିବସରେ ଆମର ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି। ପାଖାପାଖି 12 କୋଟି ଟଙ୍କାର ଅନୁଦାନ ଆଜି ଆମେ ସବୁ ଅଣସଂଗଠିତ ଶ୍ରମିକମାନଙ୍କୁ ପ୍ରଦାନ କରିଛୁ। ତା ଅତ୍ୟନ୍ତ ଏକ ସୌଭାଗ୍ୟବାନ ଲୋକମାନେ ଯେଉଁମାନେ ଆମ ଅଞ୍ଚଳରେ ପାଉଛନ୍ତି ବର୍ତ୍ତା, ସେହି କାର୍ଯ୍ୟକ୍ରମ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କହିବେ ଆଜି ଯେଉଁଭଳି ଭାବରେ ଆପଣ କହିଲେ ଯେ ଆପଣ ସେଇ କମିଟିର ମୁଖ୍ୟ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ କେନ୍ଦ୍ର ଭିତରେ ଶ୍ରମିକମାନଙ୍କ ଫସି ଯାଉଛନ୍ତି ଦୁଇ ସରକାର ଭିତରେ। କେନ୍ଦ୍ର ସରକାର ସେଥିପାଇଁ ଦାୟୀ, ରାଜ୍ୟ ସରକାର ଆମେ ଦେଉଛୁ। ସେ ଗୋଟେ ନୂଆ ପଇସା ଏପର୍ଯ୍ୟନ୍ତ ଜାଗା ଦେଇନାହାନ୍ତି, ଖାଲି ଲମ୍ବା ଲମ୍ବା ଚଉଡ଼ା କଥାବାର୍ତ୍ତା କରୁଛନ୍ତି, ନୂଆ ପଇସା ଟିକେ ଦେଇନାହାନ୍ତି। ତ ରାଜ୍ୟ ସରକାର 2000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଲେଣି, ଏଇଟା ମନେ ରଖିବା ଉଚିତ। ତାହା ମନ କେଉଁଠି ତାର ଦେହରୁ ଜାଣି ହେବ। ଯେଉଁ କଥା କହିଲେ ବିଜେପି ୱାସିଂ ମେସିନ୍ର ଗୋଟେ ଉଦାହରଣ ଦେଲେ, କ'ଣ ଏୟା ପଛର? ଆପଣ ଜାଣିନାହାନ୍ତି ୱାସିଂ ମେସିନ୍ ଯିଏ ସଳା ଚୋରି ଚପାଟା କରୁଛନ୍ତି, ସିଏ ଆସି ଏ ଦଳରେ ପଶିଗଲା ମାତ୍ରେ ତାର ସବୁ ସଫାସଫି ହେଇଯାଉଛି। ତେଣୁ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯେଉଁ ଯେଉଁମାନେ ଜଏନ୍ କରିକି ଡେଇଁକିନା ପଶିଛନ୍ତି, ସେଇଭଳି ପାଖରେ ସେଇ ଯେଉଁ ଡିଆଁ ରୋଗ ତାଙ୍କର ମାତିଛି, ସବୁ ଜାଗାରେ ମାତୁଛି। ଆଉ ତାଙ୍କ ଦଳରେ ନଥିଲେ ଅନ୍ୟମାନେ କ'ଣ କହିବେ? ସେମାନେ କାହାକୁ ଅନ୍ୟ ଦଳକୁ ସେମାନେ କେଉଁ ଉଦାହରଣ ଦେଉଛନ୍ତି? ଅଲଗା ଦଳକୁ ସିଏ କ'ଣ ଉଦାହରଣ ଦେଉଛନ୍ତି ତାକୁ ପଚାରିବେ ନା। ଆଉ